आउनाहांती पद्मश्री कवि जयंत महापात्र एसीबी मेडिकल रे चिकित्साधीन अवस्थारे तांकर परलोक होईछि। 95 वर्ष बयसरे आखि बुझिछंती जयंत महापात्र। अंतर्जातीय ख्याति संपन्न कविंक वियोगरे साहित्य जगतरे शोकर छाया खेळि जाइछि। इंग्राजी कविता पई प्रथमे साहित्य एकेडमी अवार्ड पाइथिले। कविता इंडियन समर एवं हंगर पई बेस जणाशुणा। 1928 अक्टोबर 22 रे कटक रे से जन्मग्रहण करथिले। तेज संपर्क में अधिक अपडेट देवा पई आम कटक ब्यूरो चीफ इमरान खान आम सहित फोन लाइन रे जोड़ी चंती। इमरान आम गहन रे आउनाहांती पद्मश्री कवि जयंत महापात्र जेहेतु एसीबी रे तांकर निधन घटी देखिबा पई बा तांकर शेष दर्शन पई केउ केउ माने आसिकी पहुंची चंती एवं पारिपार्श्विक स्थिति कोन रही छि इमरान? ଦେଖନ୍ତୁ ମନ୍ଦାକିନୀ ଆଉ ନାହାନ୍ତି ସ୍ମର୍ତ୍ତନ କବିତା ଜଗତରେ ଯିଏ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଅର୍ଜନ କରିଥିବା ପଦ୍ମଶ୍ରୀ କବି ଡକ୍ଟର ଜୟନ୍ତ ମହାପାତ୍ର ଯେହେତୁ ତାଙ୍କର ଆଜି ଏସ୍ ସି ବି ମେଡିକାଲ କଲେଜ ହସ୍ପିଟାଲରେ ତାଙ୍କର ଆଜି ବିୟୋଗ ଘଟିଛି। ଯେହେତୁ ସେ ଦୀର୍ଘ ଦିନ ଧରି ସେ ନିମୋନିଆ ରୋଗଠୁ ଆରମ୍ଭ କରିକି ତାଙ୍କର ବିଭିନ୍ନ ବୟସାର୍ଦ୍ଧ ବା ଏଜ୍ ବା ଅଧିକ ବୟସ ହେଲା ପରେ ଯୋଉ ବିଭିନ୍ନ ରୋଗରେ ସେ ଆକ୍ରାନ୍ତ ମଧ୍ୟ ହୋଇଥିଲେ ଏବଂ ଯାହାଦ୍ୱାରା କି ତାଙ୍କୁ ଏସ୍ ସି ବି ମେଡିକାଲର ଯେଉଁ ମେଡିସିନ ୱାର୍ଡର ଆଇସିୟୁରେ ମଧ୍ୟ ସେ ଭର୍ତ୍ତି ହୋଇଥିଲେ ଏବଂ ଦୀର୍ଘ ଦିନ ଧରି ଯେହେତୁ ତାଙ୍କ ଚିକିତ୍ସା ଚାଲିଥିଲା ଆଜି ପାଖାପାଖି ରାତି 9:15 ମଧ୍ୟରେ ତାଙ୍କର ଆଜି ବିୟୋଗ ଘଟିଛି ବୋଲି ଯାହାକି ଏସ୍ ସି ବି ମେଡିକାଲ କର୍ତ୍ତୃପକ୍ଷ ତରଫରୁ ମଧ୍ୟ ସୂଚନା ମିଳିଛି ଏବଂ ତାଙ୍କୁ ଯେହେତୁ ଶେଷ ଦର୍ଶନ କରିବା ପାଇଁ ଏସ୍ ସି ବି ମେଡିକାଲ ପରିସରରେ କଟକ ମହାନଗର ନିଗମ ମେୟର ସୁଭାଷ ସିଂ ଠାରୁ ଆରମ୍ଭ କରିକି ସ୍ଥାନୀୟ ନେତାମାନେ ଏବଂ ସ୍ଥାନୀୟ ଅନେକ ଯେଉଁମାନେ ଅଛନ୍ତି ବିଶିଷ୍ଟ କବି ସାହିତ୍ୟିକ ସମସ୍ତେ ଯାଇକି ପହଞ୍ଚିଛନ୍ତି। ସମସ୍ତେ ତାଙ୍କର ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି ଯେହେତୁ ଆସନ୍ତାକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ମଧ୍ୟ କରାଯିବ। ଯେହେତୁ ତାଙ୍କର ଯେଉଁ ଖ୍ରୀଷ୍ଟିଆନ ନୀତି ବା ଇସାଇ ଧର୍ମର ଯେଉଁ ରୀତିନୀତି ରହିଛି ସେ ରୀତିନୀତି ଅନୁଯାୟୀ ତାଙ୍କୁ ଆସନ୍ତାକାଲି ମଧ୍ୟ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଏହା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଗାଳା ପହଞ୍ଚ ଦେବାର ମଧ୍ୟ କାର୍ଯ୍ୟକ୍ରମ ଯାହା ରହିଛି। କିନ୍ତୁ ଯଦି ଆପଣ ଦେଖିବେ ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ରଙ୍କ ବିଷୟରେ ଯଦି ଆପଣ ଦେଖିବେ ସେ ଅନେକ ତାଙ୍କର ସମୟରେ ସେ ଅନେକ ଉପାଧି ମଧ୍ୟ ସେ ଅର୍ଜନ କରିଛନ୍ତି। ସେ 2009 ଭାରତ ସରକାରଙ୍କ ଠାରୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ ଏବଂ ଏହା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପ୍ରଥମ ଇଂରାଜୀ କବିତା ପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଥିଲେ ଏବଂ ଏହା ସହିତ ସେ ପାଖାପାଖି ତାଙ୍କର ଜୀବନ କାଳ ମଧ୍ୟରେ 27 ମଧ୍ୟ ସେ କବିତା ଲେଖିଛନ୍ତି ବା କବିତା ବହି ଲେଖିଛନ୍ତି। ତାଙ୍କ ମଧ୍ୟରୁ 7 କେବଳ ଓଡ଼ିଆ ଭାଷାରେ ରହିଛି, ବାକି ସବୁ ଯାହା ରହିଛି ସବୁ ଇଂରାଜୀ ଭାଷାରେ ମଧ୍ୟ ରହିଛି ଏବଂ ଏହା ସହିତ ସେ ଜାଣିଥିବେ ତାଙ୍କର ଯେଉଁ କ୍ୟାରିୟର ରହିଛି ପୁରା ତାଙ୍କର ଯେଉଁ କ୍ୟାରିୟର ସେ ଏକ ଫିଜିକ୍ସର ଲେକ୍ଚର ଭାବରେ ତାଙ୍କର କ୍ୟାରିୟର ମଧ୍ୟ ସେ ଆରମ୍ଭ କରିଥିଲେ ଏବଂ ଅଧ୍ୟାପକ ମଧ୍ୟ ଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ବିଭିନ୍ନ ସମୟରେ ବିଭିନ୍ନ କଲେଜ ମାନଙ୍କର ସେ ଅଧ୍ୟାପନା ମଧ୍ୟ କରିଥିଲେ ଏବଂ ଏହାପରେ ସେ ବିଭିନ୍ନ କବିତା କବିତା ଲେଖିବା ମଧ୍ୟ ଆରମ୍ଭ କରିଥିଲେ ଏବଂ ତାପରେ ଧୀରେ ଧୀରେ ଯେହେତୁ ତାଙ୍କର ସେ ଅନେକ କବିତା ଲେଖିଲେ ତାଙ୍କର ପ୍ରଚାର ପ୍ରସାର ମଧ୍ୟ ଅଧିକ ହେଲେ, ଲୋକମାନଙ୍କ ଭିତରେ ତାଙ୍କ ଚାହିଦା ମଧ୍ୟ ବଢ଼ିଲା ଏବଂ ସେ ଯୋଉ ଆପଣ କବି ଇଣ୍ଡିଆନ କଥା କୁହନ୍ତୁ, ହଙ୍ଗର କଥା କୁହନ୍ତୁ, ଅନେକ ବିଶିଷ୍ଟ ସେ କବିତା ଲେଖି ମଧ୍ୟ ସେ ଖ୍ୟାତି ଅର୍ଜନ ମଧ୍ୟ କରିଛନ୍ତି ଏବଂ ଯାହାଦ୍ୱାରା ତାଙ୍କର ପରିଚିତ ମଧ୍ୟ ବେଶ ହୋଇଛି। କିନ୍ତୁ ଆଜି ତାଙ୍କର ଯେତେବେଳେ ଦେହାନ୍ତ ହେଲା, ଦେହାନ୍ତ ପରେ ତାଙ୍କର ଯୋଉ ଖାସ କରିକି ସାହିତ୍ୟିକ ମାହୋଲରେ ପୁରା ଶୋକ ଛାୟା ଖେଳି ଯାଇଛି। ଯେତିକି ସବୁ ସାହିତ୍ୟିକ ବିଶିଷ୍ଟ ସାହିତ୍ୟିକ ଅଛନ୍ତି ବା ଯେଉଁମାନେ କବିମାନେ ଅଛନ୍ତି ସେମାନଙ୍କ ମାହୋଲରେ ମଧ୍ୟ ଶୋକର ଛାୟା ଖେଳି ଯାଇଛି, ଯେହେତୁ ତାଙ୍କ ଗହଣରେ ଆଉ ନାହାନ୍ତି ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ର। ଇମ୍ରାନ ଯେମିତି ଆପଣ ଆଲୋଚନା କରୁଥିଲେ, ଯେମିତି କହୁଥିଲେ ଯେ ଆଉ ନାହାନ୍ତି ଆମ ଗହଣରେ ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ର, ନିହାତି ଭାବରେ ଏହା ସାହିତ୍ୟ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର କବିତା ସେ ଭେଟି ଦେଇଛନ୍ତି। ଇମ୍ରାନ, ତେବେ ତାଙ୍କ ପରିବାର ପକ୍ଷରୁ କେହି ଉପସ୍ଥିତ ସେଠାରେ ଅଛନ୍ତି କି, ସେମାନଙ୍କର କିଛି ପ୍ରତିକ୍ରିୟା ଆସିପାରୁଛି କି? ଦେଖନ୍ତୁ ମନ୍ଦାକିନୀ, ଯେହେତୁ ଏସ୍ସିବି ମେଡିକାଲ ପରିସରରେ ତାଙ୍କ ପରିବାର ପକ୍ଷରୁ ତାଙ୍କର ନାତି ନାତୁଣୀ ସେମାନେ ସମସ୍ତେ ଯେହେତୁ ଉପସ୍ଥିତ ଅଛନ୍ତି, ତା ସହିତ ତାଙ୍କର ଝିଅ ଏବଂ ତାଙ୍କର ଯେଉଁମାନେ ଅନ୍ୟ ସମ୍ପର୍କୀୟ ସେମାନେ ମଧ୍ୟ ରହିଛନ୍ତି, ତା ସହିତ କିଛି ଯୋଉ ତାଙ୍କ ସହିତ ଯୋଉ ସହକର୍ମୀ ବା ସହ ଯେଉଁମାନେ ତାଙ୍କର ଥିଲେ ଯୋଉ ଯିଏ ତାଙ୍କ ସହିତ ମଧ୍ୟ ଭେଟିଘାଟ ସଦାବେଳେ ହେଉଛି, ତାଙ୍କ ସହିତ ବସାଉଠା ମଧ୍ୟ କରୁଛନ୍ତି, ତାଙ୍କର ବନ୍ଧୁ ବାନ୍ଧବ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ସ୍ଥାନୀୟ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ରହିଛନ୍ତି, ସ୍ଥାନୀୟ ନେତାମାନେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ତାଙ୍କୁ ବର୍ତ୍ତମାନ ଏସ୍ସିବି ମେଡିକାଲରୁ ନେଇକି ତାଙ୍କ କଟକରେ ଯେଉଁ ତାଙ୍କ ଘରକୁ ମଧ୍ୟ ନିଆଯିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆସନ୍ତାକାଲି ଯାହା ସୂଚନା ଆମ ପାଖରେ ସେ ପହଞ୍ଚିଛି, ତାଙ୍କର ଶେଷକୃତ୍ୟ ସମ୍ପନ୍ନ ମଧ୍ୟ କରାଯିବ। ଯେହେତୁ ସେ ଇସାଇ ଧର୍ମ ବା ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ବ୍ୟକ୍ତି ଅଛନ୍ତି, ସେଥିପାଇଁ ତାଙ୍କର ଖ୍ରୀଷ୍ଟିଆନ ଧର୍ମ ବା ଖ୍ରୀଷ୍ଟିଆନ ଧର୍ମ ଅନୁସାରେ ଯେଉଁ ତାଙ୍କ ସବୁ ରୀତିନୀତି ରହିଛି ସେ ରୀତିନୀତି ଅନୁଯାୟୀ ମଧ୍ୟ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଅନ୍ୟପଟେ ଆପଣ ଜାଣିଥିବେ ତାଙ୍କର ଏହି ଦେହାନ୍ତ ଖବର ଶୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତେ ଶୋକ ବ୍ୟକ୍ତ ମଧ୍ୟ କରିଛନ୍ତି। ସମସ୍ତେ ଜୟନ୍ତ ମହାପାତ୍ରଙ୍କର ଯୋଉ ବିୟୋଗରେ ସମସ୍ତେ ଶୋକ ବ୍ୟକ୍ତ କରିବା ସହିତ ତାଙ୍କର ଅମର ଆତ୍ମା ପାଇଁ ମଧ୍ୟ ପ୍ରାର୍ଥନା କରିଛନ୍ତି ଏବଂ ଖାସ କରିକି ଯୋଉ ସାହିତ୍ୟ ଜଗତରେ ଖାସ କରିକି ଯୋଉ ସେ କବି ଯେତିକି ସବୁ ଲେଖିଛନ୍ତି ବା କବିତା ସବୁ ଯେତିକି ସେ ଲେଖିଛନ୍ତି, ସେ କବିତା ତାଙ୍କର କେବେ ଜୀବନ ସାରା ପର୍ଯ୍ୟନ୍ତ ସ୍ମରଣୀୟ ହୋଇ ରହିବ। ସମସ୍ତେ ମଧ୍ୟ ତାଙ୍କୁ ଯେହେତୁ ମନେ
ରଖିବେ ବୋଲି ଯାହାକି ଉଭୟ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଏବଂ ଏହା ସହିତ ଯଦି ଆପଣ ଦେଖିବେ ଆହୁରି ଅନେକ ବିଶିଷ୍ଟ ବ୍ୟକ୍ତି ମିଶିତ ମାନେ ମଧ୍ୟ ତାଙ୍କର ଏହି ନିଧନ ଖବର ଶୁଣି ମଧ୍ୟ ସମସ୍ତେ ଶୋକ ବ୍ୟକ୍ତ କରୁଛନ୍ତି। ଏବଂ ଯେହେତୁ ସାହିତ୍ୟ ଜଗତରେ ଯେହେତୁ ବହୁତ ଶୋକର ଛାୟା ଖେଳିଛି, ଅନେକ ବିଶିଷ୍ଟ ବ୍ୟକ୍ତି ତାଙ୍କର ମେଡିକାଲରେ ମଧ୍ୟ ଆସିକି ପହଞ୍ଚୁଛନ୍ତି। ଏବଂ ଯେହେତୁ ତାଙ୍କ ମେଡିକାଲରୁ ବର୍ତ୍ତମାନ ତାଙ୍କ ଘରକୁ ମଧ୍ୟ ନିଆଯିବ ଏବଂ ଆସନ୍ତାକାଲି ଯେହେତୁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, ସେଥିପାଇଁ ବର୍ତ୍ତମାନ ଲଗାତାର ଭାବରେ ଯେହେତୁ ଖବର ମଧ୍ୟ ଆମେ ପ୍ରସାରଣ ମଧ୍ୟ କରୁଥିବୁ। ଅନ୍ୟପଟେ ଲୋକମାନେ ଆସିଥିବେ, ତାଙ୍କର ମଧ୍ୟ ବିଭିନ୍ନ ଯୋଉ ବିଶିଷ୍ଟ ବ୍ୟକ୍ତି ବିଶେଷ ତାଙ୍କୁ ଆସିବେ, ତାଙ୍କୁ ତାଙ୍କର ଶେଷ ଦର୍ଶନ କରିବା ପାଇଁ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବୁ। କିନ୍ତୁ ଆପଣ ଦେଖୁଥିବେ ଗୋଟିଏ କଥା, ଯେତେବେଳେ ଏଭଳି ଭାବରେ ଯେତେବେଳେ ଘଟଣା ମଧ୍ୟ ଘଟିଛି, ଯେହେତୁ ଆଜି ଯାହା ହୋଇଛି 27 ଅଗଷ୍ଟ ଏବଂ ଏହା 27 ଅଗଷ୍ଟରେ ତାଙ୍କର ଏଭଳି ଭାବରେ ବିୟୋଗ ଘଟିବ କେହି ମଧ୍ୟ ବିଶ୍ୱାସ କରିପାରୁନଥିଲେ, କାହିଁକି ଯେହେତୁ ସେ ଦୀର୍ଘ ଦିନ ଧରି ନିମୋନିଆ ରୋଗରେ ମଧ୍ୟ ସେ ଆକ୍ରାନ୍ତ ଥିଲେ। ତା ସହିତ ତାଙ୍କର ବୟସାର୍ଦ୍ଧ ଯୋଉ ରହିଛି, ଯୋଉ ବର୍ଦ୍ଧିତ ବୟସ ପରେ ମଧ୍ୟ ସେ ତାଙ୍କର ଯୋଉ ଅବସ୍ଥା ମଧ୍ୟ ଅଧିକ ଖରାପ ହେଲା। କାହିଁକି ନା ଯେତେବେଳେ ଦେଖିବେ ସେତେବେଳେ ପାଖାପାଖି ମୁଁ ଆପଣଙ୍କୁ ବର୍ଷ ପୂର୍ବର କଥା ଯେତେବେଳେ କହିବି, ସେ ବିଭିନ୍ନ କାର୍ଯ୍ୟକ୍ରମ ଯେତେବେଳେ କଟକ ସହର ଭିତରେ ହଉଥିଲା, ଖାସ କରିକି ଯୋଉମାନେ ଲିଟରେଚର ବା ସାହିତ୍ୟିକ ଜଗତରେ ଯେତିକି ସବୁ କାର୍ଯ୍ୟକ୍ରମ ହଉଥିଲେ ସେଥିରେ ମଧ୍ୟ ଯାଇକି ସେ ଯୋଗ ଦଉଥିଲେ, ମୁଖ୍ୟ ଅତିଥି ଭାବରେ ଯାଇକି ଯୋଗ ଦଉଥିଲେ, ସମସ୍ତଙ୍କୁ ଉତ୍ସାହିତ ମଧ୍ୟ କରୁଥିଲେ। ଯୋଉମାନେ ଯୁବ କବି ଅଛନ୍ତି ବା ଯୁବ ଲେଖକ, ସେମାନଙ୍କୁ ମଧ୍ୟ ସେ ପ୍ରୋତ୍ସାହନ ମଧ୍ୟ ସେଥିରୁ ସେମାନଙ୍କୁ ମଧ୍ୟ ସେ ଉତ୍ସାହିତ କରୁଥିଲେ। ତ ସମସ୍ତଙ୍କୁ ସେ ନିଜେ କବିତା ଲେଖିବା ସହିତ ଯୋଉମାନେ ଅନ୍ୟ ଲେଖକ ଅଛନ୍ତି, ଯୋଉମାନେ ଯୁବ କବି ଯୁବ ଲେଖକ, ସେମାନଙ୍କୁ ମଧ୍ୟ ସେ ଉତ୍ସାହିତ କରୁଥିଲେ। ଏବଂ ସାହିତ୍ୟ ଜଗତ କ୍ଷେତ୍ର ଯେହେତୁ ତାଙ୍କର ଏକ ଯୋଉ ସ୍ୱତନ୍ତ୍ର ସ୍ଥାନ ରହିଛି, ସେ ସ୍ୱତନ୍ତ୍ର ସ୍ଥାନ କୋଟି କେହି ମଧ୍ୟ ପୂରଣ କରିପାରିବ ନାହିଁ, ଯାହାଦ୍ୱାରା କି ତାଙ୍କର ଆଜି ବିୟୋଗରେ ସେ ତାଙ୍କର ଯୋଉ ଶୂନ୍ୟ ସ୍ଥାନକୁ ମଧ୍ୟ କେହି ପୂରଣ କରିପାରିବେ ନାହିଁ ବୋଲିକି ବିଭିନ୍ନ ସାହିତ୍ୟିକ କଥା କୁହନ୍ତୁ, କବି କଥା କୁହନ୍ତୁ, ଲେଖକ କଥା କୁହନ୍ତୁ, ବୁଦ୍ଧିଜୀବୀ ବିଭିନ୍ନ ମାହୋଲରେ ମଧ୍ୟ ଏଇ କଥା ବର୍ତ୍ତମାନ ସାମ୍ନା କରୁଛି ଯେ ତାଙ୍କର ଏଇ ଶୂନ୍ୟ ସ୍ଥାନକୁ କେହି ପୂରଣ କରିପାରିବ ନାହିଁ। ନିହାତି ଭାବରେ ଇମ୍ରାନ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଯେମିତି ସମସ୍ତ ମହଲରୁ ମଧ୍ୟ ପ୍ରତିକ୍ରିୟା ଆସୁଛି ଯେ ତାଙ୍କ ସ୍ଥାନକୁ କେହି ପୂରଣ କରିପାରିବେ ନାହିଁ, ଏବଂ ଯାହା ସବୁ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ପକ୍ଷରେ ଆପଣ ନଜର ରଖିଥାନ୍ତୁ ସେହି ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ଇମ୍ରାନ ଆପଣଙ୍କର ତମାମ ସୂଚନା ପାଇଁ।